ସଂଘର୍ଷର ପଥ ଏକ ଛାତ୍ରଙ୍କ କାହାଣୀ। ରବି ଏକ ଛୋଟ ଗାଁର ଛାତ୍ର ଥିଲା। ସେ ଏକ ଗରିବ ପରିବାରରେ ଜନ୍ମ ନେଇଥିଲା, ଯେଉଁଠି ତାଙ୍କ ପିତା କୃଷି କାମ କରୁଥିଲେ ଏବଂ ମାତା ଘର କାମ କରୁଥିଲେ। ପରିବାରର ଅର୍ଥନୈତିକ ସ୍ଥିତି ଖୁବ୍ ଖରାପ ଥିଲା, କିନ୍ତୁ ରବି ଏହାକୁ ପରିବର୍ତ୍ତନ କରିବାକୁ ଚାହୁଁଥିଲା। ସେ ଜାଣିଥିଲା ଯେ ଅଧ୍ୟୟନ ହିଁ ତାଙ୍କ ଆଗକୁ ବଢ଼ାଇବାରେ ଏକମାତ୍ର ଉପାୟ। ସ୍ୱପ୍ନର ଆରମ୍ଭ। ରବି ପଢ଼ିବାରେ ଅତ୍ୟନ୍ତ ରୁଚି ରଖିଥିଲା। ସେ ନିୟମିତ ଭାବେ ବିଦ୍ୟାଳୟ ଯାଉଥିଲା, ଶିକ୍ଷକଙ୍କ କଥା ଧ୍ୟାନରେ ଶୁଣିଥିଲା ଏବଂ ମନ ଲଗାଇ ପଢ଼ୁଥିଲା। କିନ୍ତୁ ତାଙ୍କ ଘରେ ନଥିଲା ଭଲ କିତାବ, ନଥିଲା ବିଦ୍ୟୁତ୍। ରାତିରେ ବସ୍ତିର ରାସ୍ତା ବତୀ ତଳେ ବସି ପଢ଼ିବା ତାଙ୍କର ମଜବୁରି ଥିଲା। ବେଳେବେଳେ ଖାଲି ପେଟରେ ଶୋଇବାକୁ ପଡ଼ୁଥିଲା, କିନ୍ତୁ ସେ କଦାପି ହାର ମାନିଲା ନାହିଁ। ସଂଘର୍ଷ ଓ ପରୀକ୍ଷା। 10ମ ଶ୍ରେଣୀର ପରୀକ୍ଷା ଆସିଲା। ଏହି ମହତ୍ତ୍ୱପୂର୍ଣ୍ଣ ପରୀକ୍ଷା ପାଇଁ ରବି ଅଧିକ ପରିଶ୍ରମ କରିବାକୁ ଲାଗିଲା। ତାଙ୍କ ପାଖରେ ଭଲ ଗାଇଡ୍ ଏବଂ ନୋଟ୍ ନଥିଲା। କୌଣସି ଟ୍ୟୁସନ୍ ପାଇଁ ସମ୍ଭବ ଥିଲା ନାହିଁ। ସେ ଗାଁର ଏକ ଶିକ୍ଷକଙ୍କ ନିକଟରୁ ସାହାଯ୍ୟ ନେଉଥିଲା ଏବଂ ଆତ୍ମନିର୍ଭର ହୋଇ ପଢ଼ୁଥିଲା। କେତେବେଳେ ତାଙ୍କୁ ଅନ୍ୟମାନଙ୍କ ଅଭ୍ୟାସ କିତାବ ଧାର ନେଇ ପଢ଼ିବାକୁ ପଡ଼ୁଥିଲା। ଅସୁବିଧା ଓ ସମସ୍ୟା। ଘରେ ବିଦ୍ୟୁତ୍ ନଥିଲା, ଗରମ ଦିନରେ ପଙ୍ଖା ନଥିଲା, ମିଶ୍ରିଣୀ ଜୀବନ ଚାଲିଥିଲା। କିନ୍ତୁ ତାଙ୍କ ସ୍ୱପ୍ନ ଦୃଢ଼ ଥିଲା। ତାଙ୍କ ସହପାଠୀମାନେ ଇଣ୍ଟରନେଟ୍ ଏବଂ ସ୍ମାର୍ଟଫୋନ୍ ଦ୍ୱାରା ପଢ଼ୁଥିଲେ, କିନ୍ତୁ ରବି ପାଖରେ ଖାଲି ପୁରୁଣା କିତାବ ଏବଂ ତାଙ୍କ ଆତ୍ମବିଶ୍ୱାସ ଥିଲା। ସଫଳତାର ରାସ୍ତା। ଅବଶେଷରେ ପରୀକ୍ଷା ହେଲା। ରବି ଆପଣା ଅନେକ ପରିଶ୍ରମ ଦ୍ୱାରା ଲେଖିଲା। ପରିଣାମ ଆସିଲା ଏବଂ ସେ ଜିଲ୍ଲାରେ ପ୍ରଥମ ହେଲା। ଗାଁର ଲୋକେ ତାଙ୍କର ଏହି ସଫଳତା ଦେଖି ଗର୍ବ ଅନୁଭବ କଲେ। ତାଙ୍କୁ ଏକ ସ୍କଲାରସିପ୍ ମିଳିଲା ଏବଂ ସେ ଅଗ୍ରଗତି କରିଲା। ପ୍ରେରଣାର କାହାଣୀ। ଆଜି ରବି ଏକ ସଫଳ ଇଞ୍ଜିନିୟର ହୋଇଛି ଏବଂ ତାଙ୍କ ପିତା ତାଙ୍କ ସ୍ୱପ୍ନ ପୂରଣ କରିଛି। ସେ ପ୍ରମାଣ କରିଛି ଯେ ଦୃଢ଼ ସଂକଳ୍ପ ଏବଂ କଠୋର ପରିଶ୍ରମ ସହିତ କିଏ ମଧ୍ୟ ସଫଳତା ଅର୍ଜନ କରିପାରେ। ସଂଘର୍ଷ ହିଁ ସଫଳତାର ପ୍ରକାଶର ପଥ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏହିପରି ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ।